Welcome back to my YouTube channel Moments with Mamata. ତ ନୂଆ ବର୍ଷର ଆପଣମାନଙ୍କୁ ହାପି ନ୍ୟୁ ଇୟର। ଜୟ ଜଗନ୍ନାଥ। ମାନଙ୍କୁ ନୂଆ ବର୍ଷର ଆଜି ଅଭିନନ୍ଦନ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ହାପି ନ୍ୟୁ ଇୟର। ସକାଳଟାରେ ଆପଣଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ happy new year. Happy New Year, all family. ମାନ ସମସ୍ତଙ୍କୁ ଆମର ନୂଆ ବର୍ଷର ହାପି ନ୍ୟୁ ଇୟର। ଆଉ ପ୍ରାୟ ମୁଁ 7 କି 8 ଦିନ ପରେ କ୍ୟାମେରା ଖୋଲିଲି। ତ ମୁଁ କିଛି ଦିନ ହେଲା ନା ଭିଡ଼ିଓ ବନାଉଥିଲି, ନା କିଛି କରୁଥିଲି, କାରଣ ମୋର ବହୁତ ଆଗକୁ ପେଣ୍ଡିଂ ଭିଡ଼ିଓ ବି ଅଛି। ବାକି ଆପଣମାନେ ଆ ପୂର୍ବ ଭିଡ଼ିଓ ଦେଖି ଜାଣିଥିବେ ଅଲରେଡ଼ି କ'ଣ ହେଇଛି ମୋ ସହିତ, କ'ଣ ନାହିଁ। ଆଉ ଛାଡ଼ନ୍ତୁ, ସେସବୁ କଥାକୁ ଇଗ୍ନୋର କରନ୍ତୁ। ତ ଆପଣମାନଙ୍କୁ very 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 happy New Year. ତ thank you ମୋତେ ଏବେ ଏତେ ସପୋର୍ଟ କରିଥିବାରୁ, ମୋ ଭିଡ଼ିଓକୁ ଏତେ ପସନ୍ଦ କରିଥିବାରୁ। ଆପଣମାନେ ଏମିତି ମୋତେ ଆଗକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ତ ଅତି ଶୀଘ୍ର ଆମେ ବି 1K family ହେବା ପାଇଁ ଯାଉଛେ। ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ବି କମି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, କାରଣ ମୁଁ ମୋ ଭୁଲକୁ ବି ସୁଧାରିବା ପାଇଁ ଚାହୁଁଛି। ସବୁବେଳେ ଯେ ଜୀବନରେ ଠିକ୍ ଆମେ କରିନଥାଉ, କିଛି ନା କିଛି ଲାଇଫ୍ରେ ଆମର ଭୁଲ ବି ରହିଯାଇଥାଏ ଲାଇଫ୍ରେ। ତ ସେଇ ଭୁଲକୁ ବି ମୁଁ ସୁଧାରିବା ପାଇଁ ଚାହୁଁଛି। ଯଦି ମୋର କୌଣସି ଭିଡ଼ିଓରେ କିଛି ବି ଭୁଲ କିମ୍ବା କିଛି ବି ଆପଣମାନେ ଚାହିଁଲେ ଚାହୁଁଛନ୍ତି ଯେ ହଁ, ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ କମେଣ୍ଟରେ ଜଣାଇଲେ ମୋତେ ବି ଖୁସି ଲାଗିବ, ହଁ, ଯାହା ହଉ, ମୋତେ ବି କିଛି ସଜେସନ୍ ମିଳୁଛି। କାରଣ ମୁଁ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କରୁଛି, ତ ମୁଁ ବି ସେତିକି ମୋର ନଲେଜ୍ ନାହିଁ ଯେ ୟୁଟ୍ୟୁବ୍ ବିଷୟରେ, ହଁ, ଏଇଟା ଏଇ ଟାଇମ୍ର କଲେ, ଏଇଟା ଏଇଆ କଲେ ଭଲ ହେବ। ତ ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଛି, ମୁଁ ସେତିକି ଆପଣମାନଙ୍କ ପାଇଁ କରୁଛି। ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଆସୁଥିବ ମୋ ଭିଡ଼ିଓ। ତ ଏଇ ନ୍ୟୁ ଇୟର୍ରେ ନୂଆ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା। ନ୍ୟୁ ଇୟର୍, ନୂଆ ଲୁକ୍, ନୂଆ ସ୍ମୃତି, ନୂଆ ଚାପ୍ଟର ଆମମାନଙ୍କର ଲାଇଫ୍ରେ ଓପନ୍ ହେବ। ତ ଯେତିକି 2025ରେ ଯାହା ବି ଦୁଃଖ ସୁଖ ହୋଇଥାଉ, ସେସବୁକୁ ଆମେ ପଛରେ ଭୁଲି ଯାଇ ଆମେ ଯେ କେମିତି ଆମ ଜୀବନରେ ଆଗକୁ ବଢ଼ିବା, ତ ସେସବୁ ଚେଷ୍ଟା କରିବା। ସେ ଏମିତିରେ ବି ସମସ୍ତେ ଆଗକୁ ବଢ଼ିବା ହିଁ ଦରକାର ହେଲା, କାହାକୁ ପଛକୁ ଛାଡ଼ିକି ରହିବା ଦରକାର ନାହିଁ। ତ ତମ ଠେକୁ ବାବା ତରଫରୁ ବି ଆପଣମାନଙ୍କୁ wish you very very happy New Year. ଠେକୁ ଭାଇ, କହିଦିଅ happy New Year. Happy New Year କହିଦିଅ। ହଁ, କହିଦିଅ happy New Year, happy New Year. ସେ ଅନେଇଛି କାହାକୁ, not interested. ଦେଖିବ ସେ କେନ ପପ ଦେବ। ପପ ଦେ, ପପ ଦେ ଠେକୁ। ପପ ଦେଇଦେଲା। ମୁଁ କଠ ମନୁଛି କଠ। ଚାଲ ତ ଛାତୁଆ। ତ ଆଉ କ'ଣ କହିବି? ଆପଣମାନଙ୍କର ବି ନ୍ୟୁ ଇୟର୍ ଭଲରେ ଯାଉ। ମୋର ମୋର ବି ଆପଣମାନେ ଏତିକି ବି ଠାକୁରଙ୍କ ପାଖରେ ବି ପ୍ରାର୍ଥନା କରନ୍ତୁ, ତ ମୋର ବି ଏ ଇୟର୍ ବହୁତ ଭଲରେ ଯାଉ, ମୋ ଠେକୁ ପାଇଁ ବି ବହୁତ ଭଲ ଯାଉ। ତ ସାୟଦ ମୋ ପୁରୁଣା ଠେକୁ ଥିଲେ ବି ଆଜି ମୋ ସହିତ ଥାଆନ୍ତା। ତ ସେସବୁକୁ ଛାଡ଼, ସାଇଡ଼୍ରେ ରଖିଦେବା। ରଖିଦେଇକି ଜୀବନରେ ତ ଦୁଃଖ ସୁଖ ଲାଗିକି ରହିଥିବ ନା। ନା, ସବୁବେଳେ ଲାଇଫ୍ରେ ଯଦି ଆମକୁ ଖୁସି ଖୁସି ମିଳିଯିବ, ତ ଦୁଃଖର କ'ଣ ବି ଆମେ ଅନୁଭବ କରିପାରିବାନି। ତ ଛାଡ଼, ସାୟଦ ଭଗବାନ ସେତିକି ଦିନ ପଠେଇଥିଲେ ମୋ ପାଇଁ ତାକୁ। ତ ବାସ୍, ମୁଁ ତାକୁ କିଛି ଖୁସି ଦେଇପାରିଲି, ସେତିକି ମୋ ପାଇଁ ବି ବହୁତ। ଆଉ ଛାଡ଼ ତାକୁ, ସେସବୁରେ ମନ ଦୁଃଖ କରିବାନି। ତ ଲାଇଫ୍ ଆଗେଇ ଚାଲିଛି, ତ ସେମିତି ବି ଆମେ ବି ଆଗେଇ ଚାଲିବା। ତ ମୁଁ କଚର କଚର କରିକି, ପକର ପକର ହେଇକି ମୁଁ ଆପଣମାନଙ୍କର ଟାଇମ୍ ନଷ୍ଟ କରିବା ପାଇଁ ଚାହୁଁନାହିଁ। ତ ଲାଷ୍ଟରେ ଆଉ ଥରେ happy New Year to all. Thank you so much ଏତେ ଭଲ ପାଇବା ପାଇଁ। ଏମିତି ଭଲ ପାଇବା ଦେଇଥାନ୍ତୁ ଆମକୁ ଆଗକୁ। ତ ଏମିତି ଆମେମାନେ ଆଗକୁ ବି ବହୁତ ଭଲ ବହୁତ ଭଲ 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 ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଷ୍ଟେ ଟ୍ୟୁନ୍, ଦେଖନ୍ତୁ। ଆଉ ରହିଲି, ବାଇ ବାଇ। Big smile. ଲାଇଫ୍ରେ ସବୁବେଳେ ସ୍ମାଇଲ୍ କରିବା ଜରୁରୀ। ମୁଁ ଏଇଟା କ'ଣ ନେଇ ଭାଷଣ ଦେଉନି, ଆକ୍ଚୁଆଲି ଏଇଟା ସତ। ଦୁଃଖ ସୁଖ ଭିତରେ ବି ଯିଏ ସ୍ମାଇଲ୍ କରି ଶିଖିଛି, ସେ ଜୀବନରେ ବହୁତ ଆଗକୁ ଯାଇପାରିବ। ବାଇ ବାଇ। ମୋ ଠେକୁ ବାବା ବି ବାଇ ବାଇ କରିଦିଅ। ଠେକୋ, ଏ ଠେକୋ, ଠେକୋ, ବାଇ ବାଇ।